ଅସହାୟ ବୃଦ୍ଧା ପ୍ରେମ ନାୟକ ଦୀର୍ଘ ପାଞ୍ଚ ବର୍ଷ ପୂର୍ବରୁ ସ୍ୱାମୀ ଚାଲିଯିବା ପରେ ବହୁ ଅସୁବିଧାରେ ଦିନ କାଟୁଛନ୍ତି ପ୍ରେମ। ପାଟନାଗଡ ଉପଖଣ୍ଡର ବେଳପଡ଼ା ବ୍ଲକ ଅନ୍ତର୍ଗତ ଜୁବା ଗ୍ରାମରେ ରହି ଆସୁଥିବା ଏହି ଅସହାୟ ବୃଦ୍ଧା ପ୍ରେମ ନାୟକ ଭଲ କରି ଦେଖନ୍ତୁ ଏ ଘରକୁ। ଯେଉଁ ଘରେ ସେ ରହୁଛନ୍ତି ସେଥିରୁ ବର୍ଷା ହେଲେ ପାଣି ଗଳୁଥିବା ବେଳେ ଘର ଭିତରରୁ ସୂର୍ଯ୍ୟଚନ୍ଦ୍ର ଦିଶୁଛନ୍ତି। ଏମିତିକି କେହି ରୋଜଗାରିଆ ନଥିବାରୁ ଅନ୍ୟ ଉପରେ ସେ ନିର୍ଭର କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଆଜି ଯାଏଁ ପ୍ରେମଙ୍କୁ ନା ବାର୍ଦ୍ଧକ୍ୟ ଭତ୍ତା ନା ବିଧବା ଭତ୍ତା କିଛି ହେଲେ ବି ମିଳୁନାହିଁ। ଆଉ ଆବାସ ଯୋଜନାରେ ଘର ଖଣ୍ଡେ ତ ତାଙ୍କ ପାଇଁ ସତେ ଯେପରି ସାତ ସପନ। ଫଟା ଘର ରହିଛେ, ଭତ୍ତା ନାହିଁ, ଚଉଲ ନାହିଁ, ମୋର କଥା କିଏ ଶୁଣିଲେନି। ମୁଁ ଏତେ ବିନ୍ତି କନି, ସରପଞ୍ଚ ମେମ୍ବର ଧରି ଧରି ହାରିଗନି, ଗାଁର ମେମ୍ବର ମାନେ ନି ଶୁଣିଲେ, ସରପଞ୍ଚ ନିକେ ଦୁଇଥର ତିନିଥର ଜେରେସ୍ କନି ଫଟୁ ନେନି, ଇ ଲକ୍ଷ ସରପଞ୍ଚ ନି ଶୁଣିଲା ଦେଇ ସାରିଛେ ଆଜ୍ଞା। ହଁ, ମୁଁ କେତେ ଗୁଲଗୁଲାରେ ଚଲୁଛେ, ମୋର ଆଖି ପାନ୍ ବୁହିବି ଭୁଇନି, ଆଖି ଦିଶେନି, ଡେବରି ଆଖି ଦିଶି। ହଁ, ମୋର ଘର ଭାଙ୍ଗି ଯାଇଛି, ମୁଁ କେତେ ଅବସ୍ଥାରେ ରହିଛେ, ଏଇଟା ଆଭେଜ ରହିପାରୁଛେନି, ହେଲେ କଞ୍ଚା ଭୂଇଁରେ ଶୁଥିନି, ଖଟ ନାହିଁ, ପିଣ୍ଡା ନାହିଁ, କିଛି ନାହିଁ। ମାଗି ଜାତି କରି ଘର ଘର ମାଗି ଯିମି ଆର୍ ଚଲୁଛେ, ଭୁତି କରି କରି ଚଲୁଛେ, କେତେବେଳେ ଭୁତି ଯାଏସି କେତେବେଳେ ନି ହେଲେ ମାଗି ଯାଏସି ଆର୍ ଖାଏସି। ସେପଟେ ପ୍ରେମ ଆବାସ ଯୋଜନାରେ ଘର ଖଣ୍ଡି ପାଇବା ପାଇଁ ପଞ୍ଚାୟତରେ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନଥିବା ସେ କହିଛନ୍ତି। ଏମିତିକି ସେ ଏନେଇ ବାରମ୍ବାର ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବାର ସେ କହିଛନ୍ତି। ତେବେ ଘଟଣା ସମ୍ପର୍କରେ ଆମେ ଭେଟିଥିଲୁ ପାଟନାଗଡ ଉପଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ, ଆଉ ସେ ନେଇ କ'ଣ କହୁଛନ୍ତି ଶୁଣନ୍ତୁ। ଆଉ ଆମର ଆଜ୍ଞା ମାନକେ କହିନି ଯେ କି ତାଙ୍କର ଭତ୍ତା ଭୁତି ଗୋଟେ ହେଲେ ବଢ଼ିଆ ହେବା, ବୁଢ଼ୀର ଅସୁବିଧା, ବୁଢ଼ୀ ମନିକେ ଯାଉଛେ ନା ତିନିଥର ଚାରିଥର ଯାଉଛେ, ଏ ମା ଦେଖ ଟିକେ କେନ୍ତା କର୍ମି କାଣା କର୍ମି ବୋଲିକିରି ମୋର ଦୁଃଖ ବୁଝ ବୋଲିକିରି, ସେଥିଲାଗି ମୁଁ ସମସ୍ତଙ୍କୁ କହୁଛେ ବୁଢ଼ୀ ଭତ୍ତା ଘର ଟିକେ ପାତା ବେଲେ ବହୁତ ବଢ଼ିଆ ହେତା, ଚାଉଲ ବି ନି ପାଇବାର୍। ସେ ବିଡ଼ିଓଙ୍କୁ ବର୍ତ୍ତମାନ ସେ ଆମର ବେଲପଡ଼ା ବିଡ଼ିଓଙ୍କୁ ମୁଁ କହୁଛି, ସେ ତାଙ୍କର ଇମିଡ଼ିଏଟଲି ତା ଯାହା ଅଛି ଭତ୍ତା ଭତ୍ତା ତ ମିଳିଯିବା କଥା, ଯଦି ନ ମିଳିଛି ଇମିଡ଼ିଏଟଲି ଭତ୍ତା କରିବା ପାଇଁ, ଆଉ ତାଙ୍କର ଚାଉଳ ବି କରିବେ, କ'ଣ ଡିଷ୍ଟ୍ରେସ୍ କ'ଣ ସେ ନିଜେ ପର୍ସନାଲ ଇନକ୍ୱାରି କରିବା ପାଇଁ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଉଛି। ବୟସର ଅପରାହ୍ନରେ ବାରଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି ପ୍ରେମ, ଆଉ ଏଭଳି ପରିଣତ ବୟସରେ ସାହାଯ୍ୟ କରିବାକୁ ପାଖରେ କେହି ନାହିଁ, ତେଣୁ ଖୁବ୍ ଶୀଘ୍ର ପ୍ରଶାସନ ପ୍ରେମଙ୍କୁ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ପାଟନାଗଡ଼ରୁ ସଦାଶିବ ସରାଫ ରିପୋର୍ଟ, ଅର୍ଗସ ନ୍ୟୁଜ।